ଆମ ଗାଁରେ ଗଣେଶ ପୂଜା ପାଇଁ ସଫା କରାହେଉଛି ପେଣ୍ଡାଲ ଚାରିପାଖ ଏବଂ ସବୁ ଯେତେ ସବୁ ଘାସ ଅଛି ସେ ସବୁକୁ କ୍ଲିୟର କରାହେଉଛି। ସବୁ ପିଲା ମିଶିକି କାମକୁ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତାପରେ କେମିତି ଲାଗୁଛି ଦେଖନ୍ତୁ। ସବୁକିଛି ତ କ୍ଲିୟର କରାହେଉଛି, ଯାହାଫଳରେ ଗଣେଶ ପୂଜାଟି ସୁରୁଖୁରୁରେ ହେଇପାରିବ। ଏଇ ପିଲାଟିର ନାଁ ହେଉଛି ମୁନି। ଯିଏ ସବୁବେଳେ ସବୁ କାମରେ କାର୍ଯ୍ୟରେ ପ୍ରଥମେ ଆସେ ଏବଂ ଅଧିକା କିଛି କାମ କରେ। ବର୍ତ୍ତମାନ ହେଉଛନ୍ତି ଏ 4 ଜଣ, ଯାହାକି ପେଣ୍ଡାଲ ସାଇଡ୍ ପାଖର ସବୁ ଘାସ ଗୁଡ଼ାକୁ କ୍ଲିୟର କରିବାରେ ଲାଗିଛନ୍ତି। ଯାହା ହଉ ଛୋଟ ଛୋଟ ପିଲାମାନେ ଯାହା ହଉ ଆସିକି କାମକୁ ଆଗ୍ରହ ଭାବେ କରୁଛନ୍ତି। ଗଣେଶ ପୂଜା ଚାନ୍ଦା ହେଉଛି 2000 ଟଙ୍କା କରାହେଇଛି, ଯାହାକି ଛୋଟ ପିଲାମାନେ ଦେଇପାରିବେନି ବୋଲି ଆସି ଘାସ ସଫା କରୁଛନ୍ତି ଏବଂ ସବୁ କ୍ଲିୟର କରି ତାଙ୍କର ଚାନ୍ଦାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଦେଖନ୍ତୁ ଅଧା କିଛି ପିଲା କାମରେ ଲାଗିଛନ୍ତି, ଯାହାକି ବହୁତ ସାରା ଘାସ ଥିଲା ସବୁ କ୍ଲିୟର କରାହେଉଛି। ସବୁ ପିଲା ମିଶି କାମ କରୁଛନ୍ତି ମିଳିମିଶି, ଯାହାଫଳରେ ପୂଜାଟି ଆମର ସୁରୁଖୁରୁରେ ହେଇପାରିବ। ଏପଟ ରୋଡ଼ ପାଖଟା ବି କ୍ଲିୟର ହେଇଗଲାଣି, ଯାହାଫଳରେ ସବୁକିଛି ଠିକ୍ ହେଇପାରିବ। ପିଲାଟି ଏପଟେ କେମିତି କାମ କରୁଛି ଦେଖନ୍ତୁ, କି ହସ। ଯାହା ହଉ ସବୁ ପିଲା ମିଳିମିଶି କାମ କରୁଛନ୍ତି ଠିକ୍। ଏପଟେ ବି କ୍ଲିୟର କରାହେଉଛି, ଯାହାଫଳରେ ଆମର ଯେଉଁ ଭୋଗ ତିଆରି କରାଯିବ ଖିଚିଡ଼ି, ପାଏସ ଏବଂ ଡାଲମା, ତା ସହିତ କିଛି ବୁନ୍ଦିଆ ସେଉ ରହିଛି। ଯାହାଫଳରେ ଏହି ଜାଗା ଗୁଡ଼ିକ ସବୁ କ୍ଲିୟର କରାଗଲେ ଏସବୁ ପଟେ ରୋଷେଇ ହେବାର ପ୍ରୋଗ୍ରାମ୍ ଅଛି। ଯାହାଫଳରେ ସେ ପେଣ୍ଡାଲ ଚାରିପାଖ କିମ୍ବା ଆମର ଯେଉଁ ସେ ଘର ସାଇଡ଼୍ ପାଖ ସବୁ କ୍ଲିୟର କରାହେଉଛି। ସବୁ ଘାସ ତ କ୍ଲିୟର କରାଗଲାନି, ଦେଖାଯାଉ କେତେ ଦିନ ଲାଗୁଛି ଟାଇମ୍, ଯାହାଫଳରେ ଆମେ କ୍ଲିୟର କରିପାରିବୁ। ଅଧିକା କିଛି ଘାସ ରହିଥିବାରୁ ସେଥିପାଇଁ ଅଧିକା ଟାଇମ୍ ଲାଗୁଛି, ନହେଲେ କିଛି ନାହିଁ, ଜଲ୍ଦି ହେଇଯିବା କଥା। ପିଲାମାନେ କେମିତି କାମ କରୁଛନ୍ତି ଦେଖୁଛନ୍ତି। ଏପଟେ ଗୋଟେ ପିଲା କୋଦାଳି ଧରିକି କାମ ତାର ଚାଲିଛି, କାମ ବିଷୟରେ କିଛି କହୁଛି, ଯାହାକି ତା କଥା କେହି ଶୁଣୁନାହାନ୍ତି। ତା ମନେ ମନେ ସେ କାମ କରି ଚାଲିଛି। ଏପଟେ ଗୋଟେ ପିଲା ସିଏ ତାର ଗଛ ଡାଳକୁ ସେ କାଟିବାରେ ଲାଗି ପଡ଼ିଛି। ସମସ୍ତେ କାମରେ ଅଛନ୍ତି। ରୋଡ଼ ସାଇଡ଼ ଚାରିପାଖ ପୁରା କ୍ଲିୟର କରାହେଉଛି, ଯାହାଫଳରେ ପୁରା ଅତି ସୁନ୍ଦର ଦେଖାଯିବ, ଯାହାକି ଆମକୁ ଟେଣ୍ଟ ମାରିବା ପାଇଁ ସୁବିଧା ହେବ। ଏପଟେ ସବୁ ପିଲା ଜଣେ ଜଣେ କରି ବସିଛନ୍ତି, ଯାହାକି କାମ କରି କରି ପୁରା ଥକି ଯାଇଛନ୍ତି, ଯାହାଫଳରେ ଏଠି ବସିଛନ୍ତି। ତାପରେ ଆମେ ଦେଖିବା ଏପଟେ ଆମେ କେମିତି ସଫା କରିଛୁ ସବୁ ଜିନିଷ ଦେଖନ୍ତୁ। କେତେ ଘାସ ଗୁଡ଼ାକ ସବୁ କ୍ଲିୟର କରାହେଇଛି।